କରମଣ୍ଡଳର ଆକ୍ସିଡେଣ୍ଟ କଥା 8ଟା ବେଳେ ଶୁଣିଲି। 8ଟା ବେଳେ ଶୁଣିଲା ପରେ ବହୁତ ମାନେ ହଠାତ୍ କରି ମୁଁ ସ୍ତବ୍ଧ ହେଇଗଲି ଯେ ଏତେ ବଡ଼ ଏଇ ଯୋଉ ଏତେ ହାଇ ସୁପରଫାଷ୍ଟ ଟ୍ରେନଟା କାହିଁ। ମୁଁ ସେଇ କରମଣ୍ଡଳ ବହୁତ ଥର ଯାତାୟାତ କରିଛି ଦକ୍ଷିଣ ଭାରତକୁ। ମୋର ସୋସିଆଲ ୱାର୍କର ହିସାବରେ ମୋର କାମ ଦକ୍ଷିଣ ଭାରତରେ ହିଁ ଥିଲା। ଆଉ ପଣପଣା ବାହାନଗା ଷ୍ଟେସନଟା ମୁଁ ମୋର କଲେଜ, ଫକୀରମୋହନ କଲେଜରୁ ଭଦ୍ରକ ଆସିଲା ବେଳେ ପଣପଣା ବାହାନଗା ଷ୍ଟେସନ ଦେଇ ପାସ୍ କରେ। ସେଇଟା ଅତି ଗୋଟେ ରିମୋଟ ଏରିଆ। ସେଠି ବହୁତ ବଡ଼ କାଜୁଆଲିଟି ହେଇଥିବ ବୋଲି ମୁଁ ଫିଲ୍ କଲି। ଦୀପ୍ତି ରଞ୍ଜନ ହେରିକାଙ୍କୁ ପଠେଇଲି, ସେମାନେ ଯାଇ ପହଞ୍ଚିଲେ, ସେମାନେ ଗଲେ। ତାଙ୍କର ଯୋଉ ଅନୁଭୂତି ଆଉ ମୁଁ ସେଟା ଜଷ୍ଟ ଭିଜୁଆଲାଇଜ କରିପାରୁଛି ଯେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସେ ତାଙ୍କୁ ଉଦ୍ଧାର କରୁଥାନ୍ତି ଆଉ ଡେଡ୍ ବଡି ଛାଇ ହେଇଯାଇଥାଏ ସବୁଆଡ଼େ ଡେଡ୍ ବଡି। ଆଉ ହଜାର ମାନେ ଯେତିକି କୁହାଯାଉଛି ରେଲୱେ ତରଫରୁ ଯେ ଏତିକି ଲୋକ, ଆଉ ସମସ୍ତଙ୍କର ଅନୁଭୂତି ଯେ ଏଇଟା ତାଠାରୁ ବହୁତ ବେଶୀ ବଡ଼ କାଜୁଆଲିଟି। କାଜୁଆଲିଟି ଫିଗର ବି ବହୁତ ବଡ଼, ଆହତଙ୍କ ସଂଖ୍ୟା ବି ହଜାର 1,500 ଆହତ ହେଇଛନ୍ତି, ଏଟା କିଏ ମନା କରିପାରିବେନି। କିନ୍ତୁ ସେ ଲୋକଙ୍କୁ, ସେ ଯୋଉ ଡେଡ୍ ବଡି ଗୁଡାକୁ ହ୍ୟାଣ୍ଡେଲ କରିବା ପାଇଁ କାହାରି ସେତେବେଳେ କୌଣସି ଇନିସିଏଟିଭ ନଥିଲା। ଜିଅନ୍ତା ଲୋକକୁ ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଡେଥ୍ ହେଇଯାଇଛି, ତାକୁ କେମିତି ଗୋଟେ କୋଉଥିରେ ଲୋଡ କରିଦେବେ। ତାକୁ ସେମାନେ ନେଇକି ଢାଳି ଦଉଥାନ୍ତି, ଟ୍ରାକ୍ଟର ମାନେ, ଟ୍ରକ୍ ମାନେ ନେଇକି କୁଆଡେ ଢାଳିକି ସେମାନେ ଆସୁଥାନ୍ତି। ତାରି ଭିତରେ ବି ମୋର ଅନୁଭୂତି ଯେମିତି ହୁଏ ଯେ ଅତେ ଏଇଭଳି କେସରେ ବହୁତ ଯିଏ କୋମା ହେଇଯାଇଥିବ, କୋମାକୁ ଚାଲି ଯାଇଥିବ, ସେ ବି ତା ଭିତରେ ଚାଲି ଯାଇଥିବେ। ସେ କୋମାକୁ ନ ଫେରିକି ବି ସିଏ ତାର ଭିତରେ ତାଙ୍କର ଡେଥ୍ ହେଇଯାଇଥିବ। ଏଇଭଳି ସିଚୁଏସନରେ ସେ ଡେଡ୍ ବଡି ଗୁଡାକୁ ସବୁ ମ୍ୟାନେଜ କରାହେଲା। ଆଉ ସଂଖ୍ୟା ମୋର ଅନୁଭୂତି ମୁଁ କହୁଛି ଯେ ସଂଖ୍ୟା 300ରୁ ବହୁତ ବେଶୀ, କମ ସେ କମ 500ରୁ ଅଧିକ, 1000 ପାଖାପାଖି ଯଦି ନ ବି ହେଇପାରେ, କିନ୍ତୁ 500ରୁ କମ କେବେ ନୁହେଁ। ଆଉ ବହୁତ ଗୁଡେ ଡେଡ୍ ବଡି ମିସପ୍ଲେସ୍ ହେଇଛି। କୋଉଠି ବି ସେ ମିସପ୍ଲେସ୍ ହେଇଛି, ସେ ବିଷୟରେ ମୁଁ ଜାଣିପାରୁନି, କିନ୍ତୁ ସମସ୍ତଙ୍କର ଏଇଟା ଧାରଣା, ବହୁତ ଡେଡ୍ ବଡି ଡିସଲୋକେସନ ହେଇଯାଇଛି। ଆଉ ବର୍ତ୍ତମାନ ସେଇ ଡେଡ୍ ବଡି ମାନଙ୍କୁ ସେଠୁ ଅଣାଗଲା, ସେଠୁ ପ୍ରିଜର୍ଭ, ସେ ସଙ୍ଗେ ସଙ୍ଗେ ବି ତାଙ୍କର ପ୍ରିଜର୍ଭେସନ ବ୍ୟବସ୍ଥା କରାଯାଇ ପାରିନି ତାକୁ। ତାପରେ ଯେତେବେଳେ ପ୍ରିଜର୍ଭେସନ କରାଯାଇଛି, ସେଗୁଡାକ ସବୁ ଖୁବ୍ ଶୀଘ୍ର ସେ ବାହାନଗା ଯୋଉ ହାଇସ୍କୁଲରେ ବହୁତ ଗରମ, ବହୁତ ହାଇ ଟେମ୍ପରେଚର, ସେ ଗୋଟିଏ ପ୍ରାୟ ଅଳ୍ପ ଗୋଟିଏ ଦିନ ଭିତରେ ସେ ପୁରା ଫର୍ମେଣ୍ଟେସନ ଆରମ୍ଭ ହେଲା। ତାପରେ ଦିନକୁ ପୋକ ହେବା ଆରମ୍ଭ ହେଇଗଲା। ତାପରେ ସେମାନେ ତାକୁ ପ୍ରିଜର୍ଭେସନ କରିବା ଆରମ୍ଭ କଲେ। ଏମ୍ସକୁ 120, 129, ତାଙ୍କୁ ସବୁ ଟ୍ୟାଗିଂ କରାଗଲା। ଟ୍ୟାଗିଂ କରାଯାଇକି ଏମ୍ସକୁ ଅଣାଗଲା। 129ଟା ସବୁ ଏମ୍ସକୁ ଆସିଥିଲା। ଆମେ ସେଇ ଏମ୍ସରେ ଆଗରେ ଷ୍ଟଲ୍ ଲଗେଇକି ଯୋଉମାନେ ଖୋଜିବାକୁ ଆସୁଛନ୍ତି, ସେମାନଙ୍କ ସ୍ଥିତି ଦେଖିକି ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆଉ ମୋର ଗୁଡ଼ାଏ ଭଲ୍ୟୁଣ୍ଟିୟର, ଆମ ଏଇ ଭୁବନେଶ୍ୱର ଲୋକାଲ ୟଙ୍ଗ ଜେନେରେସନ ଆଉ କିଛି ସିନିୟର ସିଟିଜନ ମିଶିକି ସେଠି ଆମେ ଷ୍ଟଲ୍ ଲଗେଇଛୁ। ସେ ଯୋଉ ଡେଡ୍ ବଡି ଆଉ ଚିହ୍ନିବାର କୌଣସି ଉପାୟ ନାହିଁ। ପ୍ରଥମ ଫଟୋ ଯୋଉଟା ନିଆହେଇଥିଲା, ସେଇଟା ଏକମାତ୍ର ସାହାଯ୍ୟ। ଆଉ ସମସ୍ତଙ୍କର ଫେସ୍ ବି ଅଧିକାଂଶ ମୁଣ୍ଡ ବି ବହୁତ କ୍ଷତ ବିକ୍ଷତ ହେଇଛି। ଯାହାର ଅନ୍ତତଃ ମୁହଁଟା, ଯାହାର ଫେସ୍ ଅଛି, ସେମାନେ ଚିହ୍ନି ହଉଛି। ଆଉ ଯାହାର ମୁହଁ କ୍ଷତ ବିକ୍ଷତ ଅଧିକ ହେଇଯାଇଛି, କାହାର ହାତରେ ଗୋଟେ ଟାଟୁ ଅଛି ବା କାହାର ସାର୍ଟଟା, ସେ ଯୋଉ ସାର୍ଟ ପିନ୍ଧି ବାହାରିଥିଲା, ସେଥିରୁ ଚିହ୍ନା ପଡୁଛି। ତାପରେ ସେମାନଙ୍କୁ ଦିଆଯାଇ ପାରୁଛି। ଯୋଉ ତାଙ୍କର ଅବସ୍ଥା ଯେତିକି ନୁହେଁ, ଯୋଉମାନେ ଆସୁଛନ୍ତି ଖୋଜିବାକୁ, ତାଙ୍କର ଅବସ୍ଥା ଦେଖିଲେ ଆହୁରି ଆହୁରି ଦୟନୀୟ। କାହିଁ ସେମାନେ ଖୋଜୁଛନ୍ତି, ସେମାନେ ଜାଣିନାହାନ୍ତି ସେ ବଞ୍ଚିଛି ନା ମରିଛି। ସବୁ ହସ୍ପିଟାଲ ଗଲେ ଖୋଜି ଖୋଜିକି। ଜଣେ ଲୋକ ଆସିକି କହିଲା, "ତୁ କୋଉଠି?" କହିଲା, "ମୁଁ ସବୁ ହସ୍ପିଟାଲ ଖୋଜି ସାରିଲିଣି, ବାଲେଶ୍ୱରରେ, ଭଦ୍ରକରେ, କଟକରେ, ତାପରେ ଏଠି ଭୁବନେଶ୍ୱର ଆସିକି ବିଭିନ୍ନ ହସ୍ପିଟାଲ।" ତାପରେ ଲାଷ୍ଟରେ ସେ ଭାବୁଛନ୍ତି କାଳେ ଏଠି ଥିବ, ମର୍ଗରେ, ଯୋଉଟା ଶବ ଗୃହରେ ଥିବ। ସେଥିପାଇଁ ଶବ ଗୃହରେ ଆସିକି ପହଞ୍ଚିକି ଖୋଜୁଛନ୍ତି। ଆଉ ସେଠି ଚିହ୍ନିବାର ସେ ଫଟୋ ଗୁଡା ଦେଖିକି କେହି ପାଉଛି, ଅଧିକାଂଶ ଲୋକ ତାକୁ ଆଉ ପାଇପାରୁନାହାନ୍ତି। ସେ ପୁଣି ନିରାଶ ହେଇକି ପୁଣି ଖୋଜି ବୁଲୁଛନ୍ତି, ଅନ୍ୟ କୋଉ ସେ କ୍ୟାପିଟାଲ ହସ୍ପିଟାଲରେ ଯଦି ଥାଇପାରେ, ନହେଲେ କାହାକୁ ହାଇଟେକରେ ଖୋଜା ହଉଛି। କାହାରି କାହା ହୁଏତ ବହୁତ ସିଭିୟରଲି ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛି, ଆଇସିୟୁରେ। ଏମିତି କରି ସେମାନେ ଖୋଜିକି ଚେଷ୍ଟା କରୁଛନ୍ତି। ଆଉ ବହୁତ ଦୟନୀୟ ପରିସ୍ଥିତି। ଆମେ ଭାବୁଛୁ ଯେ କାହାରି ବହୁତ ଲୋକ ତାଙ୍କର ନିଜ ଲୋକଙ୍କୁ ପାଇବେ ନିକଟ ଭବିଷ୍ୟତରେ ବା ତାର କ୍ରିୟାକର୍ମ କରିବେ କି କଣ କରିବେ, ସେ ବହୁତ କନଫ୍ୟୁଜନରେ ରହିଯିବେ। ପାଇପାରୁନାହାନ୍ତି ତାଙ୍କ, ହଁ, ଯେଉଁମାନେ ତାଙ୍କର ନିଜ ଲୋକଙ୍କୁ ପାଇପାରୁନାହାନ୍ତି, ସେମାନଙ୍କୁ ବି ନିରାଶ ହେଇ, ଏତେ ନିରାଶ ହେଇଗଲେଣି, ତାଙ୍କର ଆଉ ଧୈର୍ଯ୍ୟ ବି ନାହିଁ ସେ ଆଉ କୋଉଠି ଖୋଜିବେ। ମୋ ବହୁତ ମୁଁ ଯେଉଁମାନଙ୍କୁ ଦେଖିଲି, ସେମାନେ ପ୍ରାୟ ସବୁ ପଶ୍ଚିମବଙ୍ଗ ଆଉ ବିହାରର ଅତି ଗରିବ ପରିବାରର ପ୍ରାୟ ସ୍ତ୍ରୀ ଲୋକ ଆସୁଛନ୍ତି, ଆଉ ବା ୟଙ୍ଗ ପିଲା ଯିଏ ଆସୁଛନ୍ତି ତାଙ୍କୁ ଧରିକି, ବୁଢ଼ା ଲୋକ ବି ଆସୁଛନ୍ତି। ଆଉ ସେମାନେ ସେଇ ଜାଗାରୁ ଆସିକି ଏଠି ପହଞ୍ଚିକି ଗଳି ଗଳି, ମାନେ ଗୋଟେ ଗୋଟେ ଜାଗା, କଟକ କୁଆଡ଼େ, ବାଲେଶ୍ୱର କୁଆଡ଼େ, ଭୁବନେଶ୍ୱର କୁଆଡ଼େ, କୋଉଠି କୋଉ ହସ୍ପିଟାଲ ଆମେ ଚିହ୍ନିନୁ, ତାଙ୍କୁ ଚିହ୍ନିକି ସେ ପହଞ୍ଚିକି ସେମାନେ ଥକି ଗଲେଣି। ତାଙ୍କର ଆଉ ଗୋଡ଼ରେ ଆଉ କୌଣସି ଜୁ ନାହିଁ ଯେ ସିଏ ଆଉ ଚେଷ୍ଟା କରିବେ, ଆଉ ଖୋଜିବେ। ଆଉ ତା ଯଦି କି ସେମାନେ ଯାଇ ପୋଲିସ ପାଖରେ ପହଞ୍ଚନ୍ତି ଯେ ଷ୍ଟଲ୍ ଲାଗିଛି ସରକାରଙ୍କର, ଆଜ୍ଞା ଆମକୁ ଟିକେ କୁହନ୍ତୁ କ'ଣ କରିବୁ, ନା ତମେ ଯାଅ, ତମ ଲୋକଟା ଯଦି ନିଖୋଜ ଅଛି ତମେ ଗୋଟେ ନିଖୋଜ ଏଫଆଇଆର ଯାଇକି ଥାନାରେ ଦେଇଦିଅ। ସେ କହୁଛନ୍ତି, ଆଜ୍ଞା ଏଫଆଇଆର ତ ନିଖୋଜ ଏଫଆଇଆର ନେଉନାହାନ୍ତି ଥାନାରେ, ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, ଆଉ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ଗଲେ ହବନି, ଆଉ କିଛି ଦିନ ରୁହ। ଆଉ ସେମାନେ ଏତେ ଦୂରରୁ ଆସିଛନ୍ତି, ସେମାନେ ଆଉ କ'ଣ ଏଠି ତାଙ୍କର ଘର ଦ୍ୱାର ଅଛି ନା ତାଙ୍କର ରିଲେଟିଭ ଏଠି ଅଛନ୍ତି, ସେମାନେ ଆଉ 5 ଦିନ 7 ଦିନ ରହିପାରିବେ? ଏମିତି ବି ଜଣେ ଗୋଟେ କେସ୍ ହେଲା ଯେ ତା ସ୍ତ୍ରୀ ତା ସ୍ୱାମୀର ମୃତଦେହ ଦେଖିକି ତା ସ୍ତ୍ରୀ ଦେଖିଲା, ଚିହ୍ନିଲା, ଚିହ୍ନିଲା ମାତ୍ରେ ସିଏ ଅଚେତ ହେଇଗଲା। ମାନେ ସିଏ ଖୋଜି ଖୋଜି ଏତେ ବେହୋସ ହେଇଯାଇଛି ଯେ ଗୋଟେ ସାହସରେ ଖୋଜୁଥିଲା, ଯେମିତି ଦେଖିଦେଲା ସିଏ ହତାଶ, ମାନେ ହତାଶ ହେଇକି ସଙ୍ଗେ ସଙ୍ଗେ ସିଏ ବି ଅଚେତ ହେଇଗଲା। ତାକୁ ପୁଣି ନେଇକି ହସ୍ପିଟାଲାଇଜ କରିକି ତାକୁ ଠିକ କରିବାକୁ ପଡିଲା। ଏଭଳି ତାଙ୍କର ଆଖିର ଅଶ୍ରୁ ପୁରା ମରିଗଲାଣି। ଯିଏ ବି ଖୋଜୁଛନ୍ତି ବହୁତ ଦିନ ହେଲା, ତାଙ୍କର ଆଖିର ବି ଲୁହ ନାହିଁ। ସେ ଗୋଟେ ସ୍ଥାଣୁ ପାଲଟି ଯାଇଛନ୍ତି, ଗୋଟେ ଷ୍ଟାଚୁ ଭଳି ହେଇଯାଇଛନ୍ତି ସବୁ। ଆଉ ମୁଁ ଭାବୁଛି ୟା ଠାରୁ ପ୍ରଶାସନ ତରଫରୁ ଆହୁରି କିଛି ଅଧିକା କରାଯାଇ ପାରିଥାନ୍ତା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ବିଭିନ୍ନ ପ୍ରୟାସ ବୋଲି ଗୋଟେ ସଂଗଠନ, ସେଠି ସେ ବହୁତ କିଛି କରୁଛି। କିନ୍ତୁ ଯେତିକି କରୁଛନ୍ତି, ମୁଁ ଭାବୁଛି ସେଇ ଲୋକଙ୍କୁ ସେ ଲୋକ ଚାଲିକି ପବ୍ଲିକ ଟ୍ରାନ୍ସପୋର୍ଟେସନରେ ସେମାନେ କୁଆଡ଼େ କେତେ ଯାଇପାରିବେ? ତାଙ୍କୁ ଯଦି କେହି ଟ୍ରାନ୍ସପୋର୍ଟ ଆରେଞ୍ଜ କରିକି, ଟୁରିଷ୍ଟ ଗାଇଡ୍ ଯେମିତି ଗାଇଡ୍ କରୁଛନ୍ତି, ଏଇମାନଙ୍କୁ ବି ଗାଇଡ୍ କରିକି ଗାଡ଼ିରେ ବୁଲେଇକି ତାଙ୍କୁ ଦେଖେଇବା କଥା, ତାଙ୍କୁ ଖୋଜିବା ପାଇଁ ସାହାଯ୍ୟ କରିବା କଥା। ସେଇଟା ଯଦି କେହି କରିପାରନ୍ତି, ସେଇଟା ବହୁତ ବଡ଼ ଗୋଟେ ଭଲ, ବହୁତ ବଡ଼ ପୁଣ୍ୟ କାମ ହବ। ଆଉ କିନ୍ତୁ ପ୍ରଶାସନ ତରଫରୁ ଯୋଉ ସେଇ ଦିଗରେ କୌଣସି ଚେଷ୍ଟା ଆଜି ଡେଟ୍ରେ ହଉନି। ହୁଏତ ଆଗାମୀ ଦିନରେ କରାଯିବ କି ନାହିଁ ମୁଁ କହିପାରୁନି, କିନ୍ତୁ ବର୍ତ୍ତମାନ ସେଇମାନଙ୍କୁ, ସେମାନେ ଲୋକଙ୍କୁ କେମିତି ଖୋଜିବେ ସେଇ ହିସାବରେ କେହି ମୁଣ୍ଡ ଖେଳଉନାହାନ୍ତି। ଏଇଟା ଗୋଟେ ବିଡ଼ମ୍ବନା। ଯିଏ ମରିଛନ୍ତି, ଯାହାର ବଡି ମିଳିଗଲା, ସେ ଜାଣିଲେ ସେଟା ସେମାନେ ପାଇଲେ 16 ଲକ୍ଷ ଟଙ୍କା, 17 ଲକ୍ଷ ଟଙ୍କା ଗୋଟେ ଚେକ୍ ଦିଆଯାଉଛି। ଆଉ ସେ 17 ଲକ୍ଷ ଟଙ୍କା ଚେକ୍ ପାଇବା ଆଶାରେ ବି ହୁଏତ ସେମାନେ ହୁଏତ ଘର ବାଡ଼ି ଧାର ଉଦ୍ଧାର କରି 4-5 ହଜାର ଟଙ୍କା ବି ଚାଲି ଆସିଥିବେ। ହଁ, ଯଦି ଆମର ଏଇ ଲୋକଟା ମିଳିଯାଏ, ଆମେ ହଉଛି ସେ ପଇସା ବି ତାକୁ ସୁଝି ଦେବୁ। ବର୍ତ୍ତମାନ ସେ ଲୋକ ବି ମିଳିଲାନି, ସେ ପଇସା ବି ମିଳିଲାନି। ସେ କେମିତି ଫେରିବ ଆଉ କୋଉ ସାହସ ନେଇକି ଯାଇକି ଲୋକ ସେଠିକା ତା ବନ୍ଧୁମାନଙ୍କୁ କ'ଣ ଉତ୍ତର ଦବ? ଶବ ବି ନାହିଁ, ସେ ଲୋକ ବି ନାହିଁ, ସେ କ'ଣ ଉତ୍ତର ଦବ? ସେଇଟା ହଉଛି ତାର ସବୁଠାରୁ ବଡ଼ ସଂଶୟ ଆଉ ବହୁତ ବଡ଼ ଦ୍ୱନ୍ଦ୍ୱ। ଏଇଭଳି ଦ୍ୱନ୍ଦ୍ୱ ଭିତରେ ଏବେ ବି ଘୁରି ବୁଲୁଛନ୍ତି ଭୁବନେଶ୍ୱରର ଗଳିକନ୍ଦିରେ, କଟକର ଗଳିକନ୍ଦିରେ, କୋଉଠି ହସ୍ପିଟାଲ ଅଛି, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାହିଁ କୋଉଠି ପ୍ରାଇଭେଟ ହସ୍ପିଟାଲ ଅଛି, ସେଟା ବି ଖୋଜି ବୁଲୁଛନ୍ତି। ଏଇଟା ବହୁତ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରୁଛି ଏ ନିଖୋଜ ଲୋକଙ୍କର ଇଏ ମାନେ ବନ୍ଧୁବର୍ଗ। କିଛି ଲୋକ ବି ସିଏ ଯେତେବେଳେ ତାଙ୍କର ନିଖୋଜ ବ୍ୟକ୍ତିକୁ ହୁଏତ ପାଉନାହାନ୍ତି, ସିଏ କ'ଣ କରୁଛନ୍ତି, ଯୋଉ ଗୋଟେ ବଡି ପାଇଯାଉଛନ୍ତି ତାକୁ କହୁଛନ୍ତି, ହଁ ଏଇଟା ମୋର ଆମର ବଡି। ସେ ସେଇଟାକୁ କିଛି ମିଛ କଥା କହିକି ସେଥିରେ ସେଇଟାକୁ କ୍ଲେମ୍ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ କେସ୍ ବି ସେମିତି ହେଲା। ସେ ସେ ବଡିଟା ହଉଛି ସେ କ୍ଲେମ୍ କରିକି ନେଇଯାଉଥିଲା, ତା ଦେହରୁ ଗୋଟେ ମୋବାଇଲ ବାହାରିଲା। ସେ ମୋବାଇଲ ବାହାରିଲା ପରେ ଜଣା ପଡ଼ିଲା ଯେ ସିଏ ସେ ବିହାରର ସେ ଲୋକଙ୍କର ସେ ବଡି ନୁହେଁ, ସେ ଝାଡ଼ଖଣ୍ଡର ଗୋଟେ ବଡି। ସେଇଠୁ ସେ ସେଟାକୁ ରଖାଗଲା। ଆଉ ଏଇଟା ଗୋଟେ ପଇସା ଯେହେତୁ 15-16 ଲକ୍ଷ ଟଙ୍କା ମିଳୁଛି, ସେଇଟା ଭାବୁଛନ୍ତି ଆମେ କାହିଁକି ପଇସାଟା ହରେଇବୁ? ଆଉ ଡେଡ୍ ବଡି ସେ ଆମର ହଉ କି ଯାହାର ହଉ, ସେଠି ବି ମଣିଷ ତାର ନିଜର ମାନବିକତା ହରେଇ ବସୁଛି। ପରିସ୍ଥିତି ମଣିଷକୁ କୋଉ ପରିସ୍ଥିତି କୋଉ ଜାଗାରେ ପହଞ୍ଚେଇ ଦଉଛି। ସାଧାରଣ ମଣିଷ ବି ତାର ମାନବିକତା ବି ହରେଇ ବସୁଛି।